କୁହନ୍ତି ସମାଜ ଓ ସଭ୍ୟତାରୁ ମଣିଷ ବିତାଡ଼ିତ ହେଲା ପରେ ଫେରି ଆସେ ପ୍ରକୃତି କୋଳକୁ। ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ସହର ପରିବେଶରେ ମନ ଭରିଗଲେ ଫେରି ଆସେ ବାର୍ଦ୍ଧକ୍ୟରେ ଗାଁ କୋଳକୁ। ଗାଁ ଏହା କେବଳ ଏକ ଶବ୍ଦ ନୁହେଁ, ଯାହା ଗୋଟିଏ ଶବ୍ଦରେ ଆରମ୍ଭ ହୋଇ ଶେଷ ହୋଇଯିବ। ବକ୍ଷ କ୍ଷୀର ପିଇ ସହିଥିବା ପିଲାର ସେ ଆନନ୍ଦର ସ୍ଥାନ ମାଆର କୋଳ ହେଉ ଅବା ଆନନ୍ଦର ସୀମା ଅପରିସୀମରେ ପିଲାକୁ ନିଜ ଛାତିର ଅମୃତ ଅଧାର ପିଆଉଥିବା ମା। ସେ ମନରେ ଏକ ଆଶା ନେଇ ବଞ୍ଚୁଥିବା ପୁଅ ହେଉ ଅବା ଝିଅ, ସମସ୍ତଙ୍କର ଅଳି ଅଝଟ ସହୁଥାଏ ସେ ହେଉଛି ପ୍ରକୃତି। ଶେଷରେ କିନ୍ତୁ ସେ ସବୁ କିଛି ସମ୍ଭାଳି ଦିଏ, ସଜାଡ଼ି ବି ଦିଏ। କେତେବେଳେ ଶିକ୍ଷାଦାନର ସେ ମାଧ୍ୟମ ସାଜେ ତ ପୁଣି କେତେବେଳେ ସାଜେ ଆନନ୍ଦର ଉତ୍ସ। ଭାଇ ଭଉଣୀର ଆନନ୍ଦର ଝୁଲଣ ଖେଳ ହଉ ଅବା ତୁଣ୍ଡାଏ ପାଟିରେ ପୁରାଇ ଅନ୍ୟର ଆନନ୍ଦରେ ଆନନ୍ଦିତ ହେଉଥିବାର ଗୋଟେ ଚାହାଣୀ, ତାହା ମଧ୍ୟ ଶିଖାଏ। ସତରେ କିନ୍ତୁ ଗାଁ ପରିବେଶରେ ବଞ୍ଚିବାଟା ଟିକେ ନିଆରା ଲାଗେ। ପରିବେଶ ଓ ମା କୋଳରେ ରହିସାରି ଯେତେବେଳେ ପିଲାଟା ମା କୋଳ ଛାଡ଼ିଦିଏ, ସାଂସାରିକ ମୋହମାୟାରେ ଯୋଡ଼ିଯାଏ ଝଳା ସେଫାଳି ପରି ଜୀବନଟା ତାର ଯୌବନ ସେଇଠି ଭାଙ୍ଗିଯାଏ। ଜୀବନର ସବୁ ଜଞ୍ଜାଳକୁ ଚାପି କରି ସଂସାର ମାୟାରେ ବୁଡ଼ିଯାଏ। ଯେତେ ପରିଶ୍ରମରେ ବୁଡ଼ି ରହିଲେ ବି ମନ ମଧ୍ୟରେ ଗୋଟିଏ ଚାହାଣୀ ସର୍ବଦା ତା ମୁହଁରେ ରହିଥାଏ। ଯେତେ ଦୁଃଖ କଷ୍ଟରେ ରହିଲେ ବି ସାମ୍ନାକୁ ଆସିବାକୁ ଦିଏ ନା। ଆସନ୍ତୁ ସେଇଭଳି ଜଣେ ମାଆଙ୍କୁ ଭେଟିବା। ଗାଁର ନାଁଟା କହିବେ ଟିକେ? ନୂଆପାଡ଼ି। ଆଉ କେବେଠୁ ଏଠି ରହୁଛନ୍ତି? ଏଇଟା ତ କେବେଠାରୁ ଶାଶୁ ଶ୍ୱଶୁର ରହିତ, ମୁଁ ତ ମ୍ୟାରେଜ କରିକି ଆସିଲା ବେଳକୁ 4 ବର୍ଷ ହବ। ଦେଖିଲେ ତ, ବୋଧେ ଏଇଥିପାଇଁ ଜନନୀ ଓ ଜନ୍ମ ମାଟି ଦୁହେଁ ଏକାପରି ଲାଗନ୍ତି। ଯେତେ ବିପଦରେ ରହିଲେ ବି ନିଜ ପିଲା ପାଇଁ ସେ ସବୁବେଳେ ଶୁଭ ମନାସେ। ବୋଧେ ଏଇଥିପାଇଁ ଆମେ ସ୍ନେହରେ ତାକୁ ମା ବୋଲି ଡାକୁ। ସେ ଗାଁ ରାସ୍ତା ହେଉ ଅବା ଚଢ଼େଇର ବସା, ମା ନଥିଲେ ସବୁ କିଛି ଅସୁନ୍ଦର ଲାଗେ। ଜୀବନର ସବୁ ସମୟରେ ପରିଶ୍ରମ ଓ ସଂସାର ସିଡ଼ି ଚଢ଼ୁ ଚଢ଼ୁ ଏମିତି ଯେ ସଂସାର ଜଞ୍ଜାଳରେ ପଡ଼ିଯାଏ, ସମୟ ଆସେ ପାଣି ଫଟକା ପରି ସେ ନିଜେ ପଡ଼ିଯାଏ। ସତେ ଯେ ଦିନ ଆନନ୍ଦର ଉତ୍ସ ପାଲଟିଥିଲା, ସେ ଦିନ ଆଜି ଚାରିଖାନ୍ଦରେ ବୁହା ହୋଇଯାଉଛି। ସତରେ ପ୍ରକୃତିର ନିୟମ, କିଏ କରିବ ଆନ। ସଂସାର ରାସ୍ତା ଯେତେ ଆଗକୁ ଚଢ଼ି ଚାଲେ, ପରିଶ୍ରମ କରି କରି ନିଜେ ପାଣି ଫଟକା ପରି ମିଳେଇଯାଏ। କିନ୍ତୁ ନା ସେ କେବେ ଥକିଛି ନା କେବେ ଥକିବ। ନିଜ ଖାଲି ପାଦରେ ଜନ୍ମଭୂମି ପରି ସର୍ବଦା ଆନନ୍ଦର ଉତ୍ସ ବାଣ୍ଟି ଚାଲିବ।